କଳଙ୍କିତ ହେଉଛି ବିଦ୍ୟା ମନ୍ଦିର। ଦିନରେ ପାଠପଢ଼ା, ରାତି ହେଲେ ଦେହ ବେପାର। ଗ୍ରାହକଙ୍କୁ ସନ୍ତୁଷ୍ଟ କରୁଛନ୍ତି ସୁନ୍ଦର ସୁନ୍ଦର ଯୁବତୀ। ବିଦ୍ୟା ଅଟଇ ମହାଧନ, ବାଳକଙ୍କର ଉପାର୍ଜନ। ପିଲାଦିନେ ଆମେ ସମସ୍ତେ ବର୍ଣ୍ଣବତ ବହିରେ ଏ କଥାଟି ପଢ଼ିଛେ ନିଶ୍ଚୟ। ତେବେ ସେତେବେଳେ ହୁଏତ ଏହାର ଗୁରୁତ୍ୱକୁ ଏତେ ମାତ୍ରାରେ ଉପଲବ୍ଧି କରିପାରୁନଥିଲେ କେହି। କିନ୍ତୁ ବର୍ତ୍ତମାନ ସମୟରେ ଆମ ଜୀବନରେ ଶିକ୍ଷାର ମହତ୍ତ୍ୱ କେତେ ବେଶୀ ତାହା ଆମେ ଅନୁଭବ କରିଛେ, ଜାଣିଛେ, ବୁଝିଛେ ଆଉ ଉପଲବ୍ଧି କରିପାରୁଛେ ମଧ୍ୟ। ଶିକ୍ଷା ଛୋଟିଆ ଶବ୍ଦଟିଏ ହେଲେ ବି ଏହାର ଅର୍ଥ ବଡ଼ ବ୍ୟାପକ। ମଣିଷକୁ ଅନ୍ଧାରରୁ ଆଲୋକ ଆଡ଼କୁ ବାଟ କଢ଼େଇ ନିଏ। କିନ୍ତୁ ଆଜି ଏହି ବିଦ୍ୟା ଅନ୍ଧାରରେ ବିଦ୍ୟାର ଅନ୍ଧାରୀ କୋଠରୀରେ ଚାଲିଛି ଦେହ ବେପାର। ଶିକ୍ଷାର ଆଲୋକରୁ ବାହାରି ଅନ୍ଧାରକୁ ଆପଣାଉଛନ୍ତି ଆଜିକାଲି କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ। ଇଏ ହେଉଛି ସେହି କଲେଜ ଯେଉଁଠି ଦିନରେ ଚାଲେ ପାଠପଢ଼ା, ରାତିରେ ଦେହ ବେପାର। ଆଉ ଦେହ ବେପାର କାର୍ଯ୍ୟରେ ମୁଖ୍ୟ ଦଲାଲ ସାଜିଥିଲେ କଲେଜର ରାତ୍ର ଜଗୁଆଳି। ଏମିତି ଏକ ବିଚିତ୍ର କଲେଜ ଚାଲିଥିଲା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅଞ୍ଚଳରେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ରାତ୍ର ଜଗୁଆଳି ଓ ଜଣେ ଯୁବତୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ହେଲେ ଗ୍ରାହକ ଓ ଦେହ ବେପାରରେ ନିୟୋଜିତ ଯୁବତୀମାନେ ଚମ୍ପଟ ମାରିଛନ୍ତି। ବଲାଙ୍ଗୀର ପାଟନାଗଡ଼ ଥାନା ଅଞ୍ଚଳରେ ରହିଛି ଏକ କଲେଜ। ସେହି ଶିକ୍ଷାର ମନ୍ଦିରରେ ଦିନବେଳା ବିଦ୍ୟାଦାତ୍ରୀଙ୍କୁ ଆରାଧନା କରୁଛନ୍ତି ଛାତ୍ରଛାତ୍ରୀ। ହେଲେ ରାତିରେ ସେଠାରେ କାମସୂତ୍ର ପାଠ ପଢ଼ାଉଛନ୍ତି ରାତ୍ର ଜଗୁଆଳି। ସଞ୍ଜ ନଇଁଲେ କଲେଜରେ ଜମୁଥିଲା ଭିଡ଼। ରାତି ଯେତେ ବଢ଼ୁଥିଲା କଲେଜ ପରିବେଶ ସେତେ ଉଷୁମ ହେଉଥିଲା। ଅର୍ଥ ବିନିମୟରେ ଗ୍ରାହକଙ୍କୁ ସନ୍ତୁଷ୍ଟ କରୁଥିଲେ ସୁନ୍ଦର ସୁନ୍ଦର ଯୁବତୀ। ରାତି ସାରା ଏମିତି ଚାଲିଥିବା ଅଭିଯୋଗ ହୋଇଛି। ରାତ୍ର ଜଗୁଆଳିଙ୍କ ଉପସ୍ଥିତିରେ ଏ ସବୁ କାରବାର ହେଉଥିବା ଅଭିଯୋଗ ହୋଇଛି। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।